ଜମ ଅଭିନୟରେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ସଚେତନ କରାଇଲେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଆଜି ଯମରାଜ ସାଜି ବରଗଡ଼ ସହର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। କରୋନା ମହାମାରୀ ଯୋଗୁଁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଔଷଧ ବାହାରି ନଥିବା ବେଳେ ଲକଡାଉନ ପାଳନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ବ୍ୟବହାର କରିବା ଏକମାତ୍ର ବିକଳ୍ପ ବୋଲି ଯମରାଜ କହିଥିଲେ। ଏହି ସଚେତନତା ପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କଂସଙ୍କ ସହ କଳାକାର ଉପଦେଷ୍ଟା ସମନ୍ୱୟ କମିଟିର ସହ ଆବାହକ ଅଶୋକ ବେହେରା ଆଗେଇ ଆସିଛନ୍ତି। ଭୁବନେଶ୍ୱର ଯମ ଓ ଅଶୋକ ବେହେରା ଚିତ୍ରଗୁପ୍ତ ଭୂମିକାରେ ବାହାରି ନିଜ ଦୂତଙ୍କ ସହିତ ବରଗଡ଼ ଗାନ୍ଧୀ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପରୁ ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ଏହି ସମୟରେ ଲୋକଙ୍କୁ ତାଗିଦ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଏକ କୋଟି ଆମର ଧାର୍ଯ୍ୟ କରାଯାଇଛି ମହାରାଜ।